وجنا جيونا تولي بابا خزنا وجنا جيونا تولي بابا خزنا آهستا آهستا هلي مچونا چونا آهستا آهستا सब बड़े सब चरित्र रे सब कलाकार चाहते जे किछ नुवा करिया पई एवं सब बड़े से चेष्टा मोर मध्ये रहै थाय एवं प्रथा रे मते सब बड़े चॉकलेट बॉय इमेज रे समस्त जेते बड़े देखितिले तो चॉकलेट बॉय इमेज रो बाहरी गोडे रफ टॉप कैरेक्टर गोडे पोथराज रो चरित्र रे अभिनय करथवा पिला रे सेमति चरित्र रे दर्शक देखिया को पाइबे ट्रेलर रिलीज हेछि गीत मध्ये रिलीज हेछि एसएसटीवी ओडिया यूट्यूब चैनल रे आपण माने समस्त देखंतु एवं आशा विश्वास जे आपण मानको जदि ଭଲ ଲାଗୁଥିବ ଆପଣମାନେ ନିଶ୍ଚିତ ଭାବରେ ଥିଏଟରକୁ ଯିବେ ଏବଂ ସିନେମା ଦେଖିବେ ପ୍ରଥା ବିଷୟରେ ଯଦି ମୁଁ କହିବି ସ୍ପେଶାଲି ଆ ମ୍ୟୁଜିକ୍ ପାଇଁ ମାନେ ଏଭ୍ରି ସଙ୍ଗ ଇଜ୍ ଡିଫରେଣ୍ଟ ଫ୍ରମ୍ ଏଭ୍ରି ୱାନ୍ ମାନେ ସବୁକିଛି ଗୀତର ଜୋନର ପୁରାପୁରି ଅଲଗା ମୁଁ ଯେଉଁଟା ସ୍ପେଶାଲି ଗାଇଛି ସେଇଟା ଆବସୋଲ୍ୟୁଟଲି ୱେଷ୍ଟର୍ଣ୍ଣ ନମ୍ବରଟା ତ ମାନେ ଏଥିରେ ଗୋଟେ ଓଡ଼ିଆ ଖାଣ୍ଟି ଓଡ଼ିଆ ଗୀତ ଗୋଟେ ପାଇବେ ଆମର ଯେମିତି ଗୋଟେ ୱେଷ୍ଟର୍ଣ୍ଣାଇଜ୍ ନମ୍ବର ଅଛି ଯେଉଁଥିରେ କୁଲଦୀପ ମୁଁ ଗାଇଛୁ ଆଣ୍ଡ ଜଣେ ରାପର ବି ଅଛନ୍ତି ଜଗନ୍ନାଥ କହିକି ତାଙ୍କର ବି ଅଛି ଆଣ୍ଡ ଏମିତି ମୁଁ ସତ୍ୟ ଗାଇଛନ୍ତି ଅନ୍ତରା ଗାଇଛନ୍ତି ସମସ୍ତଙ୍କୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଅଫ୍ ସଙ୍ଗସ୍ ଗାଇଛନ୍ତି ଆଣ୍ଡ ବିକଜ ପିପୁଲ ମାନେ ଲୋକମାନେ ଆଜିକାଲି ଓଡ଼ିଆ ଗୀତକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଇଣ୍ଟରନ୍ୟାସନାଲି ବି ଶୁଣୁଛନ୍ତି ରିଲ୍ସ କରୁଛନ୍ତି ତ ଆଶା କରୁଛି ଏଇ ଯେଉଁ ମିକ୍ସ ଅଫ୍ ଡିଫରେଣ୍ଟ ସଙ୍ଗସ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଓଜନା ଝିଅ ନା ତୋଲି ବାବା ଖଜନା ଓଜନା ଝିଅ ନା ତୋଲି ବାବା ଖଜନା ଆହିସ୍ତା ଆହିସ୍ତା ହେଲି ମୁଁ ଛୁନା ଛୁନା ଆହିସ୍ତା ଆହିସ୍ତା ହଁ ଆକ୍ଚୁଆଲି ଅବିଗତ ମ୍ୟୁଜିକ୍ ଲଞ୍ଚ ହେଲା ଏଣ୍ଡ ସମସ୍ତେ ଆପଣମାନେ ଦେଖିଥିବେ କି ପାଞ୍ଚଟି ଗୀତ ଅଛି ଏଣ୍ଡ ପାଞ୍ଚଟି ପାଞ୍ଚ ପ୍ରକାରର ଗୀତ କେହି କାହା ସହିତ କାହାର ସାମଞ୍ଜସ୍ୟ ନାହିଁ ମୋର ଯେଉଁ ଗୀତଟି ଇଟ୍ସ ଅ ହିପ୍ହପ୍ ସଙ୍ଗ ଆକ୍ଚୁଆଲି ଗୋଟେ ୱେଷ୍ଟର୍ଣ୍ଣ ସଙ୍ଗଟିଏ ୟୁଜୁଆଲି ଆମର ଓଡ଼ିଶାରେ ସେମିତି ଗୀତ ହୁଏନି ମାନେ ଡିମାଣ୍ଡ ନଥାଏ ବୋଲି ହୁଏନି ସୋ ମୁଁ କହିବି କି ଏଇ ଫିଲ୍ମରେ ସେଇ ଡିମାଣ୍ଡଟା ଅଛି ଆଣ୍ଡ ମେ ବି ସେଇ ଟାଇପ୍ର ଗୋଟେ ଗୀତ ହେଇଛି ଯେଉଁଥିରେ ରାପ୍ ଆକ୍ଚୁଆଲି ଇନକ୍ଲୁଡ୍ ଅଛି ଆଣ୍ଡ ଗୋଟେ ୱେଷ୍ଟର୍ଣ୍ଣ ଟଚ୍ ଅଛି ସିଙ୍ଗିଂ ଷ୍ଟାଇଲ୍ ମଧ୍ୟ ଇଜ୍ ନଟ୍ ୟୁଜୁଆଲ୍ ଆମ ଓଡ଼ିଶାର ଷ୍ଟାଇଲ୍ ନୁହେଁ ସେଇଟା ତ ସୋ ମୁଁ ଆଶା କରୁଛି କି ସେଇଭଳିଆ ଗୀତଟି ହେଇଛି ନାଭିଆଙ୍କର ମୋର ଗାଇଛୁ ଆଣ୍ଡ ଜଗନ୍ନାଥ ଯିଏ ଅଛନ୍ତି ସିଏ ରାପ୍ କରିଛନ୍ତି ଆଣ୍ଡ ଅଗେନ୍ ସ୍ୱରାଜ ଗୋଟେ ବହୁତ ଡିଫରେଣ୍ଟ ଲୁକ୍ରେ ସେଥିରେ ଅଛନ୍ତି ସୋ ବହୁତ ହି ସୁନ୍ଦର ଲାଗିଲା ଭିଡ଼ିଓଟି ମଧ୍ୟ ସୋ ଆଶା କରୁଛି ଲୋକମାନେ ମଧ୍ୟ ସେ ଜିନିଷଟିକୁ ଆକ୍ସେପ୍ଟ କରିବେ ଆଣ୍ଡ ତାଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ ଡେଫିନେଟଲି ମୁଁ କହିପାରିବି ମାନେ କି ଏଇଟା ଡିଫରେଣ୍ଟ କନସେପ୍ଟଟା ହେଇଛି ଯାହାକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ଆମେ କରିବାକୁ ଚାହୁଁଥିଲୁ ଫିଲ୍ମଟା ବହୁତ ଜାଗାରେ ମାନେ କି ସୁଟ୍ କରାହେଇଥିଲା ଟ୍ରାଏଲର ଅଲରେଡି ରିଲିଜ ହେଇଯାଇଛି ମାନେ ସମସ୍ତଙ୍କର ମାନେ ଭଲ କମେଣ୍ଟ ଆସୁଛି ଫିଲ୍ମକୁ ନେଇକି ମାନେ ଭଲ ସମସ୍ତେ କହୁଛନ୍ତି ସେ ଆଶା ମାନେ ଫିଲ୍ମରେ ବି ମାନେ ଆମେ ପାଇବୁ ବୋଲି ଆମେ ଆଶା କରୁଛୁ ନିହାତି ଭାବରେ ମାନେ ଆପଣ ସ୍ୱରାଜକୁ ମାନେ କେଉଁ ଆଙ୍ଗେଲରେ ଦେଖିଥିଲେ ସେ ଟୋଟାଲି ମାନେ କି ଏ ଫିଲ୍ମରେ ମାନେ ତାଙ୍କର ରୂପ ତାଙ୍କର ଚେଞ୍ଜ କରିକି ଆମେ ଗୋଟେ ମାନେ କରାହେଇଥିଲା ଯେମିତିକି ମାନେ ଆଜି ଗୋଟେ ଶିବର ଗୀତ ରିଲିଜ୍ ହେଇଛି ସେ ମହାପ୍ରଭୁଙ୍କର ଗୀତ ମାନେ କି ନିହାତି ସମସ୍ତଙ୍କୁ ଭଲ କମେଣ୍ଟ ଗୁଡ଼ାକ ଆସୁଛି ମୁଁ ଆଶା କରୁଛି ମାନେ ଫିଲ୍ମରେ ମାନେ ସେଇ ଟାଇପ୍ର ମାନେ ହେଇଛି ସମସ୍ତଙ୍କୁ ମାନେ କଷ୍ଟ ଲାଗିଛି ଅସନ୍ତୁ ମାନେ ପ୍ରତା ଫିଲ୍ମ ଗୁଡ଼ାକ ଦେଖନ୍ତୁ